ଦୀପିକାର ପୁଅ ପାଇଁ ତାର ହକ, ସେଥିପାଇଁ ମାନେ ସିଏ ବସିଛି, ଦେଖୁଛନ୍ତି ମେଘ ପବନ ବର୍ଷା ଦୀପିକା ହେଲେ ମଧ୍ୟ ବସିଛି କୋର୍ଟରେ, ଆମର କୋର୍ଟ ଚାଲିଛି। 25 ତାରିଖ ଦିନ ଆମର ଲୟର କହିଛନ୍ତି ଆମେ ବି ହେଲେ ମଧ୍ୟ କୋର୍ଟକୁ ଯିବୁ, ଯାଇକିରି ବୁଝାବୁଝି କରିବୁ କ'ଣ ହେଇଛି କ'ଣ ନାହିଁ। ଆମେ କାହିଁକି ଡରିବାର ଅଛି, ଡରିବୁ ଆମେ ଡରିବାର ନାହିଁ। ଆଉ ଦୀପିକା ପାଇଁ ମାନେ ନ୍ୟାୟ ପାଇଁ ଲଢ଼ୁଛୁ, ତା ପୁଅ ପାଇଁ ହକ ପାଇଁ ଲଢ଼ୁଛୁ। ଆଜି ମୁଁ ମାନେ ଲଢ଼ୁଛି ମାନେ ଲଢ଼ିବି, କିଏ କେତେ ଷଡ଼ଯନ୍ତ୍ର କରି କହିଲେ ହେଲେ ମଧ୍ୟ ମୁଁ ଏଇଠି ଶୁଣିବାର ନାହିଁ, କି କେଉଁ କଥାରେ ବୁଝିବାର ନାହିଁ। ମୁଁ ଏବେ କେତେ ଯେଉଁଟା କହୁଛି ସତ କହୁଛି, ମିଛ କହୁନି। ତାର ଦୀପିକାର ପୁଅ ପାଇଁ, ତାର ହକ ପାଇଁ ସିଏ ଲଢ଼ୁଛି ଆଉ ଲଢ଼ିବ, ହେଇଯାଉ ଯେତେ ଦିନ ହେଉଛି ହଉ। ଯିଏ କହିବ ଭଲ ପାଉଛି ଭଲ ପାଉଛି ଭଲ ପାଉଛି, ଗୀତ ଗାଉଛନ୍ତି, ଆଉ ଗୀତ ତ ଗାଇବୁନୁ ଆଉ କ'ଣ କହିବୁ। ଭଲ ତ ପାଇକିରି ମାନେ ପୁଅଟା ହେଇଛି ନା, ସେ ପୁଅର ହକ ପାଇଁ ତ ଲଢ଼ୁଛୁ ନା, ଆଉ ପୁଅ ପାଇଁ ମାନେ ହକ ପାଇଁ ଲଢ଼ିବନି ଆଉ କାହା ପାଇଁ ଲଢ଼ିବ। ତାର ଗୋଟିଏ ମାତ୍ର ପୁଅ ଆଜ୍ଞା, ଏକୌରୀ ବଳା ବିଶିକେଶନ, ଦେଖୁଥିବେ ଗଲା ବର୍ଷ କୃଷ୍ଣ ଭେଷରେ କେମିତି ସଜେଇଥିଲା ତା ପୁଅକୁ, ଆଜି କୋଳ ଖାଲି ହେଇଯାଇଛି। ତା ପୁଅର ଦେହ ଅସୁସ୍ଥ ଥିବା ଯୋଗୁଁ ଆଜି ବର୍ତ୍ତମାନ ସିଏ କେତେ ସୁନ୍ଦର ଭାବରେ ଏଇଠି ତା ଆଈ ପାଖରେ ବସିଛି ଖେଳୁଛି, ଆଉ ତା ମାଆ କୋଳ ଖାଲି ହେଇଯାଇଛି, ନ୍ୟାୟ ପାଇଁ ଲଢ଼ୁଛି ଆଉ କେଉଁଥିପାଇଁ ନାହିଁ। ଧୈର୍ଯ୍ୟ ସହ ବରଷା କେମିତି ହେଉଛି ଦେଖୁଛନ୍ତି, ଖରା ହେଲା କେମିତି, ବରଷା ହେଲା କେମିତି, ତାପରେ ଦେଖୁଛନ୍ତି ଆମର ପୋଲିସ ପ୍ରଶାସନ ହେଲେ ମଧ୍ୟ ଜଗିଛନ୍ତି। ଡରିବାର କ'ଣ ଅଛି, ଆମେ କାହାର କ୍ଷତି କରୁଛୁ ନା, ଆମେ କାହାର ଅନ୍ୟାୟ କରୁଛୁ ନା, ଆମେ କାହାର ଖାଇଦେଉଛୁ ନାଇଁ। ଆମର ଦୀପିକା ପାଇଁ ଯାହା ଦରକାର ମୁଁ ଆଣିଦେଉଛି, ଜନସାଧାରଣ ଆଣିଦେଉଛନ୍ତି, ତା ମା ହେଲେ ମଧ୍ୟ ପଠାଉଛି। ତାର ହକ ପାଇଁ ବସିକି ରୋଡ ମଝିରେ କ'ଣ, ନାଳ ପାଖରେ କ'ଣ, ପିଣ୍ଡାରେ କ'ଣ ବସିକିରି ଖାଉଛୁ ଖାଇବୁ। ଆଉ ଦୀପିକାର ନ୍ୟାୟ ପାଇଁ ତା ମା ଯୋଉ କାଉଳ ଆକୁଳ ବିକଳ ହେଉଛି, ତାକୁ କେମିତି ଏକୋରି ବେଳା ବିଶିକେଶନକୁ କେମିତି ତାର ନ୍ୟାୟ ମିଳିବ। ତାପରେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, ତାପରେ ମାନେ ଆମର ଦେଶ ବ୍ୟବସାୟୀ ହେଲେ ମଧ୍ୟ ଆଶୀର୍ବାଦ ରହିଛି ଆଜ୍ଞା। ପିଲାକୁ ନ୍ୟାୟ ନିଶ୍ଚୟ ମିଳିବ, ପାଖେଇ ଆସିଲାଣି ସମସ୍ତଙ୍କର ଆଜ୍ଞା, ମାନେ ଆମକୁ ଦେଖିକିରି ସମସ୍ତର ପୋଡ଼ୁଛି, ମରିଚ ଗୁଣ୍ଡ ଯେମିତି ଆଖିରେ ମାରିଦେଲେ ପୋଡ଼ୁଛି ସେମିତି ସମସ୍ତର ପୋଡ଼ିଲାଣି। ମୁଁ ତ ଜଣେ ସୋସିଆଲ ୱାର୍କର, ମୋର ଯିବା ଆସିବା କରୁଛି, କେତେବେଳେ କେଉଁଟା କିଏ ଭାଙ୍ଗିଦେଲା କିଏ ଫିଙ୍ଗିଦେଲା କେଉଁଟା କରିଦେଲା ବୋଲେ ମୁଁ ନିଜେ ଆସୁଛି, ନିଜେ ଆସିକିରି ବୁଝା ସୁଝା କରିକିରି ମୋ ଝିଅ ପାଖରେ ବସିକିରି ଯାଉଛି, ଇଆଡ଼େ ନାତିକି ହେଲେ ମଧ୍ୟ ଯାଇକିରି ଘରେ ଦେଖା ଚାହା କରୁଛି। କ'ଣ ଅସୁବିଧାଟା ହେଇଗଲା, ଗୋଟିଏ ବୋଲି ପୁଅ ତାର କେମିତି ଭଗବାନ ପାଖରେ ପ୍ରାର୍ଥନା କରୁଛି, ବର୍ତ୍ତମାନ ତାକୁ କେମିତି ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ସେ ପୁଅର ନାଁଟା କ'ଣ ହେଲ, ଦିବ୍ୟାନ, ଦିବ୍ୟାନ ବୋଲେ ମାନେ ଦେଖୁଥିବେ କେତେ ସୁନ୍ଦର ନାଁଟେ, ତାକୁ ଆଶୀର୍ବାଦ ସମସ୍ତେ ଦେଲେ ଝିଅ ଆମର ଦୀପିକା ନ୍ୟାୟ ପାଇପାରିବ, ସେ ପିଲାର ଆଶୀର୍ବାଦ ହେଲେ ମଧ୍ୟ ବଢ଼ିବ। ମୁଁ ଏତିକି କହିବାକୁ ଚାହୁଁଛି।